ଜଗତସିଂହପୁର ଜିଲ୍ଲାର ଧୋଇଆ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ବିଜେଡି ଦଳର ଉଚ୍ଚସ୍ତରୀୟ ପର୍ଯ୍ୟବେକ୍ଷକ ମଣ୍ଡଳୀ। ଆଜି ଜଗତସିଂହପୁର ଜିଲ୍ଲାର କିଷ୍ଣାନନ୍ଦପୁର ଠାରୁ ଶଙ୍ଖେଶ୍ୱର ଗୋପାଳପୁର ଧୋଇଆ ଅଞ୍ଚଳ ଦୁର୍ବଳ ନଦୀବନ୍ଧକୁ ବିଜେଡି ଦଳର ଉଚ୍ଚସ୍ତରୀୟ ପର୍ଯ୍ୟବେକ୍ଷକ ମଣ୍ଡଳୀ ପରିଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗଦେଇଥିବାର ଦେଖିବାକୁ ମିଳିଛି। ବନ୍ୟା ଆସିଛି ଏଇ ଅଞ୍ଚଳ ଧୋଇଆ ଅଞ୍ଚଳ ନାଁରେ ବିଖ୍ୟାତ ଅଛି। ଏ ଅଞ୍ଚଳରେ ସବୁବେଳେ ବର୍ଷା ଅଧିକା ହେଲେ ବା ନଦୀରେ ବଢି ଆସିଲେ ଏ ଅଞ୍ଚଳର ଫସଲ ନଷ୍ଟ ହୋଇଯାଏ। ଲୋକମାନେ ବହୁତ ଅଭାବ ଅସୁବିଧା ଭିତରେ ଗତି କରନ୍ତି, ବହୁତ କଷ୍ଟ ଭୋଗ କରନ୍ତି। ସେହି ପ୍ରକ୍ରିୟାରେ ଆଜି ଆମେ ଆସିଥିଲୁ, ମୋର ଯନ୍ତ୍ରୀମାନଙ୍କୁ ମଧ୍ୟ ଧରିକି ଆସିଥିଲେ କେଉଁଠି କ'ଣ କାଳେ ଅସୁବିଧା ଥିବ ବା ଅସୁବିଧା ଆଗକୁ ହେବା ପାଇଁ ଥିବ ସେ ସମସ୍ତ ଦେଖିକି ତ୍ୱରିତ ଭାବରେ ତାର ନିରାକରଣ କରିବା ପାଇଁ ଆମେ ଆସିଛୁ। ଅନ୍ୟପଟରେ ତିର୍ତ୍ତୋଲ ବ୍ଲକ ବିଜେଡି ପୂର୍ବତନ ସଭାପତି ଓ ବିଷ୍ଣୁପୁର ସରପଞ୍ଚ ବସନ୍ତ ମହାପାତ୍ର, ଗୋପାଳପୁର ସରପଞ୍ଚ କୃଷ୍ଣ ଦାସ, କ୍ଷୀରପାରିକ ବିଜେଡି ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ନୀଲୁ ଜେନା, ବୁଲୁ ନନା ସହ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।